ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅବହେଳିତ ଆଦିବାସୀ। କାହିଁକି ଆଇଟିଡିଏ ଯୋଜନାଗୁଡ଼ିକୁ କ୍ରିୟାନ୍ୱୟନ କରୁନାହାନ୍ତି ରାଜ୍ୟ ସରକାର? ଆଦିବାସୀଙ୍କୁ ମିଳୁନି ସେମାନଙ୍କ ହକ। ଲୈକେରା କିର୍ମିରା ବ୍ଲକକୁ ଅଣଦେଖା, ବିଜେଡିକୁ ପଡ଼ିବ କି ମହଙ୍ଗା? ଝାରସୁଗୁଡ଼ା ଉପନିର୍ବାଚନରେ ଆଦିବାସୀଙ୍କ ବିକାଶ ହେବେ ବଡ଼ ମୁଦ୍ଦା। ନିର୍ବାଚନ ମଣ୍ଡଳୀର ଲୈକେରା କିର୍ମିରା ପରି ଆଦିବାସୀ ବହୁଳ ବ୍ଲକରେ ବିକାଶ ଏବେ ବି ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ, ପକ୍କା ଘର, ବିଦ୍ୟୁତ୍ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଦୁଇ ବ୍ଲକର ଅଧିବାସୀ। କେନ୍ଦ୍ର ସରକାର 2022 ନଭେମ୍ବର 24 ତାରିଖରୁ ଲୈକେରା ଓ କିର୍ମିରା ବ୍ଲକକୁ ଆଇଟିଡିଏ ବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ସାମିଲ କରିସାରିଲେଣି, କିନ୍ତୁ ଯୋଜନାକୁ କ୍ରିୟାନ୍ୱୟନ କରୁନାହାନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଁ ନେଇଯିବ ବୋଲି ରାଜ୍ୟ ସରକାର ଲୈକେରା ଓ କିର୍ମିରା ବ୍ଲକକୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଟ୍ରାଇବାଲ ଆଡଭାଇଜରି କମିଟିର ଅଧ୍ୟକ୍ଷ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। ମାତ୍ର ଜନଜାତିଙ୍କ ସ୍ୱାର୍ଥ ପାଇଁ ଦୀର୍ଘ 5 ବର୍ଷରେ ଏହି କମିଟିର ଅଧ୍ୟକ୍ଷତା ସେ କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କିରିମିରା ଆଉ ଲୈକେରା ବ୍ଲକ ଆଇଟିଡିଏ ମୋଦି ସରକାର ଘୋଷଣା କଲା ପରେ ବି ତାକୁ କାଳେ ମୋଦିଜୀଙ୍କ ନାଁ ହୋଇଯିବ ତାକୁ କ୍ରିୟାନ୍ୱୟନ କରୁନାହାନ୍ତି। 23 ବର୍ଷ ଶାସନ ପରେ ଲୋକଙ୍କୁ କିଛି କହିବା ପାଇଁ ନଥିଲା ବେଳେ ଇଏ କେବଳ ଦିନରେ ଲଣ୍ଠନ ଦେଖାଇବା ସଦୃଶ। ଗତ 5 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାକୁ 1136 କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡ ଆସିଛି। ଓଡ଼ିଶାର ଖଣି ରାଜସ୍ୱ 10 ଗୁଣ ବଢ଼ିଥିଲେ ବି ଗରିବଙ୍କ ବିକାଶ କାମରେ ଲାଗୁନାହିଁ। 2022-23 ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ 69,276 ଘର ନିର୍ମାଣ ପାଇଁ 898 କୋଟି ଟଙ୍କାର ଅନୁଦାନ ପଠାଇଛନ୍ତି। କିର୍ମିରା, କୋଲାବିରା ଏବଂ ଲୈକେରା ଭଳି ଆଦିବାସୀ ବହୁଳ ବ୍ଲକରେ କେନ୍ଦ୍ର ସରକାର ପଠାଉଥିବା ବ୍ୟାପକ ଅନୁଦାନ ପହଞ୍ଚୁନାହିଁ, ଯାହାକୁ ନେଇ କିଛିଦିନ ତଳେ ଏହି 3ଟି ବ୍ଲକରେ ଲୋକେ ଓହ୍ଲାଇଥିଲେ ଆନ୍ଦୋଳନକୁ। ଏଠି ଗତ 30 ବର୍ଷ ହୋଇଯିବା ଯେ ଆମର ଗୋଟେ ଏଲିପଏଣ୍ଟ ବସିଛି, ଯେନ୍ଟା ଏବେ ଯେ ଏବେ ଏଖେନ ବିଲକୁଲ ରିଜେକ୍ଟ ହିସାବରେ ଅଛେ, ଆଉ ଯେନ୍ଟା ଆମେ ଚାଷୀ ଆମେ ସେଟା ସଜାସ ନିଜେ କରି ସେଟା ଆମକୁ ଏତେ ପାଣି ଉଠାବାଲି ପଡ଼ୁଛେ, ଆଉ ବହୁତ ତକଲିଫରେ ଆମେ ପାଣିଟା ଉଠାଇ ନେଉଛେ ଆଜ୍ଞା। ଇନା ସମସ୍ୟା ତ ସମସ୍ୟା ବହୁଲେ ଲେକରା ବ୍ଲକଟା, ଇଟା ନାଇଁ ଆଜ୍ଞା ଦେଖୁନ୍, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇ ପଡ଼ିଛେ। ଆମର ପାଖେ ଗୋଟେ ସିଏସି ସେଣ୍ଟର ମୁନ୍ଦ୍ରାଜୋରରେ ଅଛେ, ଇନା 7ଟା ଡକ୍ଟର ରହିବାର ଜାଗାରେ ଇନା 8ଟି ଡକ୍ଟର ଗୋଟେରେ ମାନେ ଚାଲିଛେ ଡାକ୍ତରଖାନାଟା। ଉପନିର୍ବାଚନର ଗରମା ଗରମ ପରିବେଶ ଭିତରେ ଆଦିବାସୀଙ୍କ ଅଧିକାର କଥାକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟ ସରକାର କେବେ ବି ଆଦିବାସୀଙ୍କ ହିତ କଥା ଚିନ୍ତା କରନ୍ତି ନାହିଁ ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ଜବାବ ରଖିଛି ବିଜେଡି। ଯଦି 2022 ମସିହାରୁ ରାଜ୍ୟ ସରକାର ତାକୁ ନୋଟିଫିକେସନ କରିଥାନ୍ତେ ଏବଂ ଯେଉଁ ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି ବିଭିନ୍ନ ପ୍ରକାର 275 ଆର୍ଟିକେଲ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଆସିଥାନ୍ତା ଏବଂ ସଞ୍ଚଳର ବିକାଶ ହୋଇଥାନ୍ତା, କିନ୍ତୁ ବାସ୍ତବରେ ଏମାନେ କେବେ ଆଦିବାସୀମାନଙ୍କର ବିକାଶ ଚାହାନ୍ତି ନାହିଁ ଆଉ ଆଦିବାସୀ ବିରୋଧୀ। ରାଜ୍ୟ ସରକାର ଆଜି ଭୋଟ ମାଗିବାକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ଭୋଟ ମାଗିକରି ଯାଉଛନ୍ତି, କିନ୍ତୁ ତାଙ୍କୁ ବିକାଶର ଚିନ୍ତା ନାହିଁ, ଆଇଟିଡିଏ ବ୍ଲକର ଚିନ୍ତା ନାହିଁ, ଖାଲି କେମିତି ଲୋକମାନଙ୍କୁ ପଇସା ଦେବେ, ଧନ ବଲ ବାହୁବଲ ସରକାରୀ କଲ୍କୁ ଲଗେଇ ଭୋଟ ନେଇ ଜିତିବେ। ଭୁଲ ତଥ୍ୟ ଦେଉଛନ୍ତି ବିରୋଧୀ ଦଳ, ବିଶେଷ କରି ମୁଁ ଭାବୁଛି ଏଇଟା ବିଜେପି ଗୋଟେ ଭୁଲ ତଥ୍ୟ ଦେଉଛି। ଆମର ଆଇଟିଡିଏ ସବୁ ବହୁତ ଶୃଙ୍ଖଳିତ ଭାବରେ ବହୁତ ଭଲ ଭାବରେ କାମ କରିଛି, ମୁଁ ତ ନିଜେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆଡଭାଇଜର ଥିଲି 2019-2020। ରାଜ୍ୟ ସରକାର ସବୁବେଳେ ଆଦିବାସୀମାନଙ୍କ ତାଙ୍କର ବିକାଶ ପାଇଁ ତାଙ୍କର ସୁବିଧା ପାଇଁ ସବୁବେଳେ କାର୍ଯ୍ୟରତ। ଝାରସୁଗୁଡ଼ା ଉପନିର୍ବାଚନରେ ଆଦିବାସୀଙ୍କ ଭୋଟ ବ୍ୟାଙ୍କ ହେବ ନିର୍ଣ୍ଣାୟକ, କିନ୍ତୁ ବିଜେଡିର 23 ବର୍ଷ ଶାସନରେ ନିର୍ବାଚନ ମଣ୍ଡଳୀରେ ଆଦିବାସୀ ସର୍ବାଧିକ ଅବହେଳାର ଶିକାର ବୋଲି ଆସୁଛି ପୁଳା ପୁଳା ଅଭିଯୋଗ। ତେଣୁ ଉପନିର୍ବାଚନରେ ଶାସକ ଦଳକୁ ଆଦିବାସୀଙ୍କୁ ପ୍ରତାରଣା ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।